ଭିତରକୁ ଏଣ୍ଟ୍ରି ମାରିବୁ ଆପଣ ମାନେ ଦେଖିପାରୁଥିବେ 2024 ଲାଗୁଛି 25 ତ ହେଇଗଲା ତ କଣ କରିବା ବହୁତ ସାରା ଲୋକ ଭିଡ଼ ଭିତରେ ଯାଇକି ଏଣ୍ଟ୍ରି ମାରିବା ତ ଅଲରେଡି ଦେଖିପାରୁଥିବେ ସାଇଡ୍ ମାନଙ୍କର ସୁନ୍ଦର ଡିଜାଇନ ବନେଇଛନ୍ତି ଫାଇନାଲି ପ୍ଲସ୍ ଫ୍ରଣ୍ଟରେ ବ୍ୟାକରେ ଆଗରେ ଲେଡିଜ ବୟସ ଅଛି ତ 2 ଲାଇନ୍ କରିଛନ୍ତି ଦେଖିପାରୁଥିବେ ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବା ଅଲରେଡି ଯାଇକି ଦେଖିବା କଣ କଣ ଅଛି କଣ କଣ ନାହିଁ ଆଜି ଏଇ ମୂଲ୍ୟ ପଡିବା ତ ଇଏ ଥିଲା ଆମର ଷ୍ଟାଫ ଏଇଟା ଥିଲା ଆମ ଷ୍ଟାଫ ଆମ ଗ୍ୟାଙ୍ଗ ଆସିଥିଲେ ଦୂରରୁ ତ ଅଲରେଡି ହାଇ କରି ସାରିଲେଣି ତ ଭିତରେ ଯାଇକି ଦେଖିବା କଣ କଣ ଦୋକାନରେ ଅଛି କଣ କଣ ନାହିଁ ଆଜି ଏଇ ଭିଡିଓ ଏଇ ଦୃଶ୍ୟ ମଧ୍ୟ ଦେଖିବା ତ ଚାଲନ୍ତୁ ଆମେ चिरिंग चिरिंग निसाटा चढ़िला पूरा तिरिंग तिरिंग राती साजा मिला टिके चिरिंग चिरिंग निसाटा चढ़िला पूरा तिरिंग तिरिंग राती साजा मिला टिके चिरिंग चिरिंग निसाटा चढ़िला पूरा तिरिंग तिरिंग राती साजा मिला टिके चिरिंग चिरिंग निसाटा चढ़िला पूरा तिरिंग तिरिंग राती साजा मिला नाचिबु आजी आमे देखिबा मजा तारिब माटी आउ भांगिब ताजा आजी को राती पाई मेरे राजा